ଗୋଟେ ଯିବ ଆମର ମାଇକ୍ରୋୱେଭକୁ ଆଉ ଗୋଟେ ଯିବ ପ୍ରେସର କୁକରକୁ। ଆକ୍ଚୁଆଲି ଯୋଉ ଜିନିଷଟା ଆମେ ମାନେ ପ୍ୟାଡ୍ସେ କରିବା ସେଟା ହବ ହିଁ ହବ। ଏଇଟା ହଉଛି ମୋ କେକ୍, ଏଇଟା ହଉଛି ତାଙ୍କ କେକ୍। ତ ଫ୍ରେଣ୍ଡସ୍ କହିବେ ତ ଫ୍ରେଣ୍ଡସ୍ କହିବେ କାହାର କେକ୍ ବେଶୀ ଭଲ ହେଇଛି। ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ। ମୁଁ ସୁଜାତା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ସୁଜାତା ଆଣ୍ଡ ସୁବ୍ରତ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଏବେ ହେଇଛି ରାତି 9ଟା ହେଲାଣି ଆଉ ମୁଁ ଏବେ ଆସିଛି ଏଠି କେକ୍ ବନେଇବା ପାଇଁ। ଆଜି ମୁଁ କେକ୍ ବନେଇବି, ଭେଜ୍ କେକ୍ ବନେଇବି, ଆଉ ତ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ଆଜି 2ଟା କେକ୍ ବନେଇବି, ଗୋଟେ ମାଇକ୍ରୋୱେଭରେ ଆଉ ଗୋଟେ ପ୍ରେସର କୁକରରେ, ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣ ଦେଖିବେ କେଉଁ କେକ୍ଟା ବେଶୀ ଭଲ ହେଇଛି, ମାଇକ୍ରୋୱେଭରେ ନା ପ୍ରେସର କୁକରରେ। ତ ଏଇଠି ମୁଁ ତେଲ ଦେଇଦେଇଛି, ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ତେଲ ଦେଇଦେଇଛି, ଆଉ କିଛି ବଟର ବି ଦେଉଛି। ଏବେ ଭଲସେ ଗୋଳେଇ ଦେବା। ବଟରଟା ଫ୍ରିଜରେ ଥିଲା ତ ଟିକେ ବସି ଯାଇଛି, ଟିକେ ଗୋଳେଇ ଦେବା। ତ ବଟର ଆଉ ତେଲକୁ ଟିକେ ଗୋଳେଇ ଦେବା ଭଲ କରି। ବଟରଟା ଫ୍ରିଜରେ ରଖିଥିଲି ତ ଏମିତି ମାନେ ବସି ଯାଇଛି, ତ ବଟରଟା ଭଲସେ ଗୋଳେଇ ଦେଉଛି। ଆଉ ଏଇଠି ଦେଖନ୍ତୁ ମୁଁ କିଛି ଚିନି ନେଇଛି, ଏମିତି ପାଉଡ଼ର କରିଦେଇଛି, ଗ୍ରାଇଣ୍ଡିଂ କରିଦେଇଛି, ତାହେଲେ କ'ଣ ହେବ ନା ଚିନିଟା ଆମର ଆରାମସେ ଗୋଳେଇ ହେଇଯିବ। ତ ଏଠି ମୁଁ 2 ଚାମଚ ଦେଉଛି, ଏଇ ବଡ଼ ଚାମଚରେ 2 ଚାମଚ ଚିନି ଦେଉଛି। ୟାକୁ ବି ଆମେ ଭଲସେ ମିକ୍ସ କରିଦେବା। ଆଉ ଦେଖନ୍ତୁ ଏଇଠି କିଛି କ୍ଷୀର ନେଇଛି, ଏ କ୍ଷୀରଟାକୁ ବି ଆଧିରେ ପକେଇକିରି ଗୋଳେଇବା, ଭଲସେ ମିକ୍ସ କରିବା। ଦୁଇଟା କେକ୍ ବନେଇବି ଆଜି, ଛୋଟ ଛୋଟ 2ଟା କେକ୍ ବନେଇବି, ଗୋଟେ ପ୍ରେସର କୁକରରେ ବନେଇବି ଆଉ ଗୋଟେ ମାଇକ୍ରୋୱେଭରେ ବନେଇବି। ତ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ଆପଣମାନେ ଦେଖିବେ କେଉଁଟା ବେଶୀ ଭଲ ହେଇଛି, ପ୍ରେସର କୁକର କେକ୍ ନା ମାଇକ୍ରୋୱେଭ୍ କେକ୍। ଆଉ ତେଲ ପକେଇ ଦେଇଛି, ବଟର ପକେଇ ଦେଇଛି, ଆଉ ଚିନି ପକେଇ ଦେଇଛି, ଆଉ କ୍ଷୀର ବି ପକେଇ ଦେଇଛି। ତ ଏବେ ମଇଦା ପକେଇବା, ତ ଭଲସେ ଗୋଳେଇ ଦେଇଛି। ଏଠି ଗୋଟେ କପ୍ ନେଇଛି, ମେଜରିଂ କପ୍, ଏଇଥିରେ ମୁଁ ଏବେ ମଇଦା ପକେଇବି, ଗୋଟେ କପ୍ ଦେଇଦେଇଛି। ଟୋଟାଲ 3 କପ୍ ଦେଇଦେଇଛି ମଇଦା, ୟାକୁ ଏବେ ମିକ୍ସ କରିବା। ଧୀରେ ଧୀରେ କ୍ଷୀର ପକେଇବା, ଧୀରେ ଧୀରେ କ୍ଷୀର ଆଡ଼ କରିବା ଆଧିରେ ଆଉ ମିକ୍ସ କରିବା। ବେଶୀ ବହଳିଆ କରିବାନି କି ବେଶୀ ପାଣିଆ କରିବାନି, ଗୋଟେ ସ୍ମୁଥ ବ୍ୟାଟର ରେଡି କରିବା। ଆଉ ଟିକେ କ୍ଷୀର ଦେଉଛି, ତ ଯେତିକି କ୍ଷୀର ଦରକାର ଆମେ ଏମିତି ଧୀରେ ଧୀରେ ଆଡ଼ କରିବା, ଆଟ୍ ଏ ଟାଇମ୍ ଆଡ଼ କରିବାନି। ଦିଦି ପାଇଁ ଆଉ ଟିକେ କ୍ଷୀର ପକଉଛି,
आर आमर ये जगी देखुची केक केमती बना देखु देखु आर आमर ये केमती जगिक ठिया है केक देखुची तार गोटे घंटा आँ ये कि घंटा बेन टेन घंटा तो से देखापी कहला वीडियो तुम करुच वीडियो जदि कर देखेबी धनटा केक का पाई होची आरुदा दीदीर आरुदा दीदीर तो देखु मु भलसे मिक्स कर देखिए आउ किछि इनग्रीडियंट ऐड करिबा टिके मु लुण आड कर जस्ट टिके इतनी टिके लुण आड कर तो मु वन टीस्पून पके दो बेकिंग पाउडर गोटे चमच पके दो वन टीस्पून बेकिंग पाउडर एटा हूँ बेकिंग पाउडर आटे पक बेकिंग सोडा तो बेकिंग सोडा मु हाफ टी स्पून पकेबी बेकिंग सोडा आटा हूँ वैनिला एसेंस तो यहाँ नहीं वैनिला एसेंस फ्लेवर पर दबा ए वन टी स्पून वैनिला एसेंस दे दूची देखु मैं तुटी फ्रुटी नहीं दीटा नहीं तुटी फ्रुटी तो पैकेट एवं खोल दी पैकेट तुट्टी फ्रुटी नहीं गोटे ग्रीन कलर नहीं गोटे रेड कलर नहीं ग्रीन कलर तुट्टी फ्रुटी किसी नहीं रेड कलर किसी नहीं जेहेतु मुझ छुआ बनाऊ तो छुआ मैंने तुट्टी फ्रुटी बहुत पसंद करती तो ताकि पकईकी दे आराम से खाईदे तो तुट्टी फ्रुटी पकई आबु को ए मिक्स करदे देखते के कलरफुल देखा एक्चुअली केक् बनवा बहुत सहज एमती सब खाली गोला हम के समय पर आम बेक करवा से खाली इम्पोर्टेंट तो मुझे भलसे गोलैदेली आम गोटे स्मूथ बैटर रेडीगला तो ये आम केक् बनवा टे ऑयल लगे दबा टिके से चार स्प्रेड कर देखो मुझे दीटा केक टीन नहीं एक्चुअली गोटे अच्छी आ गए अच्छी बहुत बड़ अच्छी तो ये दीटा मत ठीक सुइटेबल लगला कहीं ना दीटा केक बनैबी छोट छोट केक तो ये दीटा नहीं तो ये मुझे तेल पकईदी तेलटा को आम भलसे पूरा चारिड़े स्प्रेड करद यहाँ गोटे आतीयर गोटे आरर काली जेहेतु बापा पलैबे तो आद्या को मो हाथ तैयारी केक बहुत पसंद से न कहले भी मुझे बुझी जाए तो मुझे भाविली गोटे केक बन देवी बहुत खुशी हो से बापा हाथ में आद्या गोटे पठेबी काली बा पळे बोले मन भी दुख मैडम कर आर बहुत कांदिबो ठीक आर बहुत कांदिबो आ मो मन भी बहुत दुख थिला बे 9:30 ऑलरेडी हे गलाने मु केक बनेबा आरंभ करची को भाबिली करबी कि नाही तापर जेहेतु ताको कहि देहिची आद्या को से भी भाबितिबो कहबा अपा मते काहे कि देलानी करि कि ना तो याथरा आउ टिके मैदा दे देछि मैदा रे टिके एमिति डस्ट कर दव चारि पटा स्प्रेड कर दव मैदा को भलसे तेलटा को भल लगे लगे मैदा दे दूँ एमती देदेले मैदा टिके मैंने केकटा आराम से बाहरी जीव चिपकी बनी हो ना से मैंने केकटा लग बाहरी जीव आराम से एक्सेस मैदा दे दिया काढ़ी दूची पकई दूची तो गोटे रेडीगला आ गोटे भी सेम प्रोसेस मैदा स्प्रेड कर दबा मो पाखे आगुरु जिते बड़े नथिला टीन केक टीन मुटार भी बहुत थर बनई बहुत बढ़िया केक हुए
ଦୁଇଟା ଆମର ରେଡି ହେଇଗଲା। ଏବେ ବ୍ୟାଟରଟା ଦବା, ଏଥିରେ କିଛି ଦଉଛି, ଏଥିରେ କିଛି ଦଉଛି। ଛୋଟ ଛୁଆଙ୍କର ଟିକେ ଏମିତି ପକେଇଲେ ତୁଟି ଫୁଟି ସେମାନେ ଭଲ ଲାଗେ ତାଙ୍କୁ। କେକ୍ ନର୍ମାଲି ପଡ଼େ ହଉ ନା, ଛୋଟ ଛୁଆ ବି ବହୁତ ପସନ୍ଦ କରନ୍ତି। କେକ୍ ବନେଇବାରେ ବି ବେଶୀ ଟେନସନ୍ ନାହିଁ, ଗୋଳେଇ ଗାଳେଇ ଏଇନା ବସେଇ ଦେଲେ ବାସ୍ କାମ ସରିଲା। ଟ୍ୟାପ୍ କରିଦେବା, କିଛି ଯେମିତି ବବଲ୍ସ ରହିବନି। ତ ମୁଁ ଏଠି ଆଉ କିଛି ତୁଟି ଫ୍ରୁଟି ନେଇଛି, ଟିକେ ଗାର୍ନିଶ କରିଦେବା, ଭଲ ଦେଖାଯିବ। ଛୁଆମାନଙ୍କୁ ଯେତେ ଆମେ ଡେକୋରେଟ୍ କରିକି ଦେବା ସେମାନେ ଖାଇଦେବେ, ସେଥିପାଇଁ ମୁଁ ବେଶୀ ଆଧିରେ ଚିନି ବି ୟୁଜ୍ କରିନି, କାରଣ ବେଶୀ ମିଠାଟା ଭଲ ନୁହଁ। ତ ଘରେ ଆମେ କରୁଛେ, ଏତେ ମିଠା କରେଇବାନି, ଯେତିକି ଦରକାର ସେତିକି କରୁଛି, ବହୁତ ମିଠା କରିନି। ଏବେ କଲରଫୁଲ ହେଇଯାଇଛି, ଖାଲି କେକ୍ଟା କେମିତି ବାହାରିବ ଦେଖାଯାଉ। ସବୁ ଠିକ ଅଛି, କିନ୍ତୁ କେକ୍ଟା କେମିତି ବାହାରିବ ଦେଖାଯାଉ, ସେଇଟା ହଉଛି ମେନ୍। ଗୋଟେ ହାତିଆର ଗୋଟେ ଆରର, ଗୋଟେ ଯିବ ଆମର ମାଇକ୍ରୋୱେଭକୁ, ଆଉ ଗୋଟେ ଯିବ ପ୍ରେସର କୁକରକୁ, କାହିଁକିନା ଆଟ୍ ଏ ଟାଇମ୍ ମୋତେ ଦୁଇଟା ବନେଇବାର ଅଛି। ଆଉ ଯଦି ମୁଁ ଗୋଟେ ଛାଡ଼ି ଗୋଟେ କରିବି, ଆଇଦର ମାଇକ୍ରୋୱେଭରେ କରେ କି ପ୍ରେସର କୁକରରେ କରେ, ଯଦି ଗୋଟେ ପରେ ଗୋଟେ କରେ ବହୁତ ଟାଇମ୍ ଲାଗିଯିବ। ତ ସେଥିପାଇଁ ଭାବିଲି ଗୋଟେ ମାଇକ୍ରୋୱେଭରେ କରିଦେବି, ଆଉ ଗୋଟେ ପ୍ରେସର କୁକରରେ କରିଦେବି, ଆଉ ଫାଇନାଲି ଆପଣମାନଙ୍କୁ ଦେଖେଇବି ଯେ କୋଉ କେକ୍ଟା ଭଲ ହେଇଛି। ଏବେ ଦୁଇଟା ଭଲ ଦେଖାଯାଉଛି, ଏବେ ତ ଭଲ ଦେଖାଯାଉଛି। ଚାଲ, ଏତିକି ଜିନିଷ ଅଛି, ଏଟା ସବୁ ବର୍ତ୍ତମାନ କାଢିବାକୁ ପଡିବ, କାହିଁକି ନା ଆମର ଟିକେ ସର୍ଟେଜ ଅଫ ଜାଗା, ସ୍ପେସ କନଷ୍ଟ୍ରେନ୍ଟ। ଏବେ ଆମର ମାଇକ୍ରୋୱେଭ ଉପରେ ସବୁ ଯୋଉ ଜିନିଷ ଥିଲା କଡାକୁଡି ସରିଲା, ପ୍ରେସର କୁକର ନେଇଛି। ତ ଏଠି ପ୍ରେସର କୁକର ଗୋଟେ ନେଇଛି, ଆଉ ୟା ଦେହରେ ତ ଡାଇରେକ୍ଟ ବସେଇ ହବନି, ପୋଡ଼ିଯିବ କୁକରଟା। ତ ଲୁଣ କିଛି ତଳେ ମୁଁ ବିଛେଇ ଦେବି, ବାଲି ବି ନେଇପାରିବେ, କିନ୍ତୁ ରାତିରେ ମୁଁ ଏଇନା କୋଉଠୁ ଯାଇକିରି ବାଲି ଆଣିବି। ତ ଲୁଣ ଦେଇଦଉଛି, ଆଉ ଲୁଣଟାକୁ ଟିକେ ସ୍ପ୍ରେଡ୍ କରିଦବା ଭଲସେ, ଚାରିଆଡ଼େ ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିଦବା। ଦେଖନ୍ତୁ ଲୁଣଟାକୁ ମୁଁ ଭଲସେ ସ୍ପ୍ରେଡ୍ କରିଦେଇଛି, ଆଉ ଆଉ ଏବେ ଟିକେ ଆକୁ ଗରମ କରିଦେବା, ଟିକେ ପ୍ରି ହିଟ୍ କରିଦେବା, ଲୁଣଟା ଟିକେ ତାତି ଗଲେ ସେଇଟା ଦେବା। ଆଉ ତା ଭିତରେ ମୁଁ ମାଇକ୍ରୋୱେଭଟାକୁ ବି ପ୍ରି ହିଟ୍ କରିଦେଉଛି, ଆଟ୍ ଏ ଟାଇମ୍ ଦୁଇଟାକୁ ପ୍ରି ହିଟ୍ କରିଦେବି, ତାପରେ କେକ୍ ବସେଇବି। ତ ଏଇଟା ଦେଖନ୍ତୁ, ମୁଁ ଏଇଟାକୁ ଏବେ ମୁଁ ଏବେ କେକ୍ଟା ବନେଇବି କନଭେକ୍ସନ୍ ମୋଡ଼ରେ। ତ କନଭେକ୍ସନ୍ ମୋଡ଼ ଏଠି 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ମୁଁ ଏହାକୁ ଏବେ 5 ମିନିଟ୍ ପାଇଁ ପ୍ରି ହିଟ୍ କରିବି। ତ ଇଏ ଆମର ମାଇକ୍ରୋୱେଭ ପ୍ରି ହିଟ୍ ହେବା ଷ୍ଟାର୍ଟ ହେଇଯାଇଛି, ଆଉ ଏଠି ଆମର ପ୍ରେସର କୁକର ବି ଷ୍ଟାର୍ଟ ହେଇଯାଇଛି ପ୍ରି ହିଟ୍ ହେବା। ମୁଁ ସ୍ଲୋ କରିଦେଇଛି, ତ ଏଇଟା ବି ପ୍ରି ହିଟ୍ ହେବ, ସେଇଟା ବି ପ୍ରି ହିଟ୍ ହେବ, ଏଇଟା 5 ମିନିଟ୍ ପାଇଁ ଛାଡ଼ିଦେବା, ସେଇଟାକୁ ବି 5 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 30 ସେକେଣ୍ଡ ଅଛି, 30 ସେକେଣ୍ଡ ପରେ ମେଟାକୁ ବସେଇବା, କେକ୍ଟାକୁ ବେକ୍ କରିବା। 6, 5, 4, 3, 2, 1, ଷ୍ଟପ୍, ପରଫେକ୍ଟ ଟାଇମିଂ, ପରଫେକ୍ଟ। ତ ଚାଲନ୍ତୁ ଖୋଲିବା ମାଇକ୍ରୋୱେଭଟାକୁ, ଆଉ ଏଇ କେକ୍ଟାକୁ ବସେଇବା, ଏଇଟା ଆମର ଆଦ୍ୟାର କେକ୍ଟା ବସେଇଦେବା। କେକ୍ଟାକୁ ବସେଇଦେଲି, ଡୋର୍ ବନ୍ଦ କରିଦେବା, ପୁଣି ଏବେ ସେଇ କନଭେକ୍ସନ୍ ମୋଡ଼ରେ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 45 ମିନିଟ୍ସ ବେକ୍ କରିବା। 45 ମିନିଟ୍ସ ବେକ୍ କରିବା। ଏବେ ଷ୍ଟାର୍ଟ ବଟନ୍କୁ ପ୍ରେସ୍ କଲି, ତ ଷ୍ଟାର୍ଟ।
ତ ଅଟୋମେଟିକ୍ ହେଇଯିବ। ମଝିରେ ଟିକେ ଚେକ୍ କରିଦବା। ଆଉ ଏଇଠି ଆମର ପ୍ରେସର କୁକର ବି ପୁରା ମାନେ ତାତି ଯାଇଛି, ଲୁଣଟା ବି ଆମର ତାତି ଯାଇଛି। ଆଉ ଏବେ ଏଇ କେକ୍ଟାକୁ ଆମେ ଏଇଠି ରଖିବା, ଚିମୁଟାରେ ରଖୁଛି ତାତି ଯାଇଛି ଏଇଟା। ତ ଏଇ କେକ୍ଟାକୁ ବି ଏଇଠି ଆମେ ରଖିଦବା ପ୍ରେସର କୁକରରେ। ଏବେ ଏଇଟା କାଢ଼ିଦବା ହୁଇସିଲ୍ଟା। ଆଉ ପୁରା ଦେଖନ୍ତୁ ସିମ୍ କରିଦେଇଛି, ୟାକୁ ବି ଆମେ ସେମ୍ 45 ମିନିଟ୍ସ ବେକ୍ କରିବା। ତ ଫାଇନାଲି ଦେଖିବା ଆମର କୋଉଟା, ଆମେ ବି ବହୁତ, ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଆମେ ଦେଖିବା ପାଇଁ, କାରଣ ଆଟ୍ ଏ ଟାଇମ୍ ମୁଁ ଏମିତି କେବେ କରିନି, ଆଇଦର ମାଇକ୍ରୋୱେଭ୍ରେ କରେ ନହେଲେ ପ୍ରେସର କୁକରରେ କରେ, କିନ୍ତୁ ଆଜି ବହୁତ କରୁଛି, ଦେଖାଯାଉ କେମିତି ହଉଛି। ତ କୋଉଟା ବେଶୀ ଭଲ ହଉଛି ଦେଖିବା, ଚାଲ ବେଶୀ ଭଲ ହଉଛି ଦେଖିବା। ବସିଯାଇଛି ପ୍ରେସର କୁକରରେ କେକ୍, ମାଇକ୍ରୋୱେଭ୍ରେ କେକ୍। ତ ଚାଲନ୍ତୁ ଅପେକ୍ଷା କରିବା, ଆଫ୍ଟର 45 ମିନିଟ୍ ଦେଖିବା ପ୍ରଡକ୍ଟ ଆଉଟପୁଟ କେମିତି ବାହାରୁଛି। ସେଇଟା ହିଁ ସବୁଠୁ ମଜାଦାର ଲାଗିବ କେମିତି ବାହାରୁଛି, ଆଉ ଯଦି ନ ବାହାରିଲା ପୁରା ଫ୍ଲପ। ଯାହା ବାହାରିଲେ ଖାଇଦବା, ଯାହା ବାହାରିବ ଯଦି ବାହାରିଲା ତ ଖୁସି, ଯଦି ନ ବାହାରିଲା ପୁରା ମେହନତ ଫ୍ଲପ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ କେକ୍ଟା ବହୁତ ବଢିଆ ସେ ଫୁଲିବା ଷ୍ଟାର୍ଟ କରିଦେଲାଣି, ବହୁତ ବଢିଆ ସେ ଫୁଲିଲାଣି। ଦେଖାଯାଉ କେମିତି କ'ଣ ହେଉଛି ଲାଷ୍ଟକୁ, କିନ୍ତୁ ଏବେ ତ ବହୁତ ବଢିଆ ଫୁଲିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ 45 ମିନିଟ୍ସରୁ ଆଉ ଏତିକି ଟାଇମ୍ ଅଛି, 22 ମିନିଟ୍ ଅଛି। ଆଉ ଏଇଠି ଆମର ପ୍ରେସର୍ କୁକର୍ରେ ବି ବସିଛି କେକ୍ଟା, ବହୁତ ଦେଖିବା ଲାଷ୍ଟକୁ କେମିତି କ'ଣ ହେଉଛି କେକ୍ ଦୁଇଟା ଯାକ। ଆମେମାନେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛୁ, କାହିଁକିନା ଆଟ୍ ଏ ଟାଇମ୍ ମୁଁ ଏମିତି କେବେ କେକ୍ ବନେଇନି, ବହୁତ ମାଇକ୍ରୋୱେଭ୍ ଆଉ ପ୍ରେସର୍ କୁକର୍ରେ, ଆଇଦର ପ୍ରେସର୍ କୁକର୍ରେ ବନାଏ ନହେଲେ ମାଇକ୍ରୋୱେଭ୍ରେ ବନାଏ, କିନ୍ତୁ ଆଜି ମୁଁ ଦୁଇଟା ଯାକରେ ବନାଉଛି। ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ଦେଖିବା ପାଇଁ କେମିତି କ'ଣ ଫାଇନାଲି ଆମର କେକ୍ଟା ବାହାରୁଛି। ଏବେ ତ ବହୁତ ବଢ଼ିଆ ସେ ଫୁଲିଲାଣି, ଆଉ ପ୍ରେସର୍ କୁକର୍ ବି ଏଇଠି ବସିଛି, ଲାଷ୍ଟକୁ ଆମେ ଦେଖିବା। ତ ଆଉ ଏତିକି ଟାଇମ୍ ପରେ ଆମେ ଦେଖିବା, ଆଉ 21 ମିନିଟ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଟାଇମ୍ ଏବେ ସରି ସରି ଆସୁଛି, 3, 2, 1 ଷ୍ଟପ୍। ତ ଆମର 45 ମିନିଟ୍ସ ହେଇଯାଇଛି, ଏବେ ଆମେ କେକ୍ଟାକୁ ବାହାର କରିବା। ତ ଦେଖନ୍ତୁ ଆମର ଛୋଟିଆ କେକ୍ଟା ରେଡ଼ି ହେଇଯାଇଛି, ଏଇଟାକୁ ଚେକ୍ କରିବା ହେଇଛି କି ନାହିଁ। ଅଲରେଡ଼ି ଫାଟି ଯାଇଛି ଉପରୁ, ଦେଖନ୍ତୁ ପୁରା ଫୁଲିକିରି ଫାଟି ଯାଇଛି। ଗୋଟେ ନେଇଛି କଣ୍ଟା ଚାମଚ, ଗୋଟେ ନେଇଛି, ଏଇଟାକୁ ଏମିତି ଆମେ ଦେଖନ୍ତୁ କିଛି ନାହିଁ, ଖାଲି ପଳେଇ ଆସିଲା ମାନେ କିଛି ଲାଗିନି ଆଦେହରେ, ମାନେ କେକ୍ଟା ଭଲସେ ହେଇଯାଇଛି। ଆଉ ଉପରୁ ଦେଖିକିରି ବି ଜାଣିପାରୁଥିବେ ପୁରା ଫାଟି ଯାଇଛି, ଦେଖନ୍ତୁ କିଛି ନାହିଁ, ଚାମଚରେ କିଛି ବି ଲାଗିନି, ମାନେ କେକ୍ଟା ଆମର ପୁରା ଭଲସେ ହେଇଯାଇଛି। ଆଉ ଏବେ ଟାଇମ୍ ହେଉଛି ଦେଖିବା ପ୍ରେସର୍ କୁକର୍ କେକ୍ କେମିତି ହେଇଛି। ପ୍ରେସର୍ କୁକର୍ କେକ୍ ବି ବଢ଼ିଆ ହେଇଛି, ଦେଖାଯାଉଛି ବଢ଼ିଆ ଦେଖାଯାଉଛି। ତାକୁ ବି ଆମେ କାଢ଼ିଦବା, ଦେଖନ୍ତୁ ୟାକୁ ବି ଆମେ ଚେକ୍ କରିଦବା କେକ୍ଟାକୁ, ଆଉ ଦେଖନ୍ତୁ ୟା ଦେହରେ ବି କିଛି ଲାଗିନି, ମାନେ କେକ୍ ପୁରା ଆମର ଓକେ, ଭଲସେ ଦୁଇଟା ଯାକ କେକ୍ ବେକ୍ ହେଇଯାଇଛି। ୟାକୁ ଏବେ ଆମେ ଦୁଇଟା ଯାକ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦବା, ପୁରା ପୁରି ଥଣ୍ଡା କରିବା ପାଇଁ ଛାଡ଼ିଦବା, ଥଣ୍ଡା ହେଇସାରିଲା ପରେ ଆମେ ପ୍ଲେଟ୍ରେ ବାହାର କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଏଇଟା ଥଣ୍ଡା ହେଇଯାଇଛି କେକ୍ଟା, ଆଉ ଏବେ ଆମେ ଏବେ ଫାଇନାଲି ଆସିଲା ବାହାର କରିବା, କେମିତି କ'ଣ ବାହାରୁଛି ସେଇଟା ଅଛି, ମାନେ ଆମେ ଅପେକ୍ଷା କରିକିରି ଅଛୁ କେମିତି କେକ୍ଟା ଆମର ବାହାରୁଛି। ତ ଏଇ ସାଇଡ଼୍ ଗୁଡ଼ା ଟିକେ ଏମିତି ଛୁରୀରେ ୟୁଜ୍ କରିଦେବା, ଏଇଟା ଗୋଟେ ମାନେ ବହୁତ ବଢିଆ ଲାଗେ କେକ୍ଟା ଚାଲିଛି ବାହାର କରିବାଟା ହଉଛି ମାଇକ୍ରୋୱେଭ୍ କେକ୍, ମାନେ ସବୁ ମାନେ ଆମେ ପୁରା ବହୁତ ଏକ୍ସାଇଟେଡ଼୍ ଥାଉ ଯେତେବେଳେ ବି କେକ୍ ବନଉ, କେକ୍ଟା କେମିତି ବାହାରିବ ଆମେ ଅପେକ୍ଷା କରିକି ଥାଉ। ତ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍ରେ ଓଲଟି ଦେବା, ବାହାରିଛ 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 ବାହାରିଛ।
ଦେଖନ୍ତୁ ପୁରା ବାହାରି ଯାଇଛି କେକ୍। ଏଇ ଯୋଉ ଧଳାଟା ତାର ଦେଖୁଛନ୍ତି ହ୍ୱାଇଟ ହ୍ୱାଇଟ, ଏଇ ଯୋଉ ମଇଦାଟା ଦେଇଥିଲି ଏଇ ଯୋଉ ଏଇଥିରେ ସେଇଟା ହିଁ ଲାଗିଛି। ଆଉ ଦେଖନ୍ତୁ ଟିନ୍ଟା ବି ଦେଖନ୍ତୁ, କିଛି ନାହିଁ, ପୁରା ଆରାମସେ ବାହାରି ଯାଇଛି। ଏଇଟା ହିଁ ଆଉଟପୁଟ, ଏଇଟା ବେଷ୍ଟ ହେଇଛି। ଆକ୍ଚୁଆଲି ଯୋଉ ଜିନିଷଟା ଆମେ ମାନେ ପ୍ୟାଡ଼ସେ କରିବା ସେଇଟା ହବ ହିଁ ହବ। ଏଇଟା କିଛି କଟାକଟି ହବନି, କାହିଁକିନା ଏଇଟା ଏମିତି ହିଁ ଯିବ ଆମ ଆଦ୍ୟା ପାଖକୁ। ତାପରେ ଆମ ଆରର ବାରି ଏବେ ମାଇକ୍ରୋୱେଭ କେକ୍, ଏଇଟା ପ୍ରେସର କୁକର କେକ୍। ହଁ ଏଇଟା ଟିକେ ମାନେ ସେଇଟା ପ୍ଲେନ୍ ଥିଲା ନା ଏଇଟା, ତ ଏଇଟା ଟିକେ ଆମର ଅଛି, ଟିକେ କଟିଂ ଅଛି, ତଥାପି କିଛି ନାହିଁ, ମୁଁ ଆଗରୁ ବହୁତ ଥର କରିଛି ଆଧାରେ। ୱାଓ, ଇଏ ତ ଆହୁରି ବଢିଆ ହେଇଛି, ଦେଖିଦିଅନ୍ତୁ ଦୁଇଟା ଯାକ ଦେଖିଦିଅନ୍ତୁ ପୁରା ସେମ୍। ୱାଓ, ଏଇଟା ବଢିଆ ହେଇଛି ନା, ମାନେ ଏତେ ଇଜି ୱେ। ଦେଖନ୍ତୁ ଘରେ ବି ଟ୍ରାଏ କରନ୍ତୁ ଦୁଇଟା ଦେଖନ୍ତୁ। ଜଣା ପଡ଼ିଲା ଯେ ଆପଣ ମାନେ ପ୍ରେସର କୁକରରେ କରନ୍ତୁ କି ମାଇକ୍ରୋୱେଭରେ କରନ୍ତୁ, ପ୍ରୋସେସ ସେମ୍, କିଛି ଅସୁବିଧା ନାହିଁ। ତ ଫାଇନାଲି ଆମ କେକ୍ ଦେଖିଦିଅନ୍ତୁ ସାଙ୍ଗମାନେ, କେମିତି ଲାଗିଲା କହିବେ। ଏଇଟା ଗୋଟେ ଆପଣମାନଙ୍କୁ ଦେଖେଇଦେଲି ପାଖରୁ, ଆଉ ଏଇଟା ଗୋଟେ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଦୁଇଟା କେକ୍ ରେଡି ହେଇଯାଇଛି। ଏଇଟା ହଉଛି ମାଇକ୍ରୋୱେଭ କେକ୍, ଆଉ ଏଇଟା ହଉଛି ପ୍ରେସର କୁକର କେକ୍। ଏଇଟା ହଉଛି ମୋ କେକ୍, ଏଇଟା ହଉଛି ତାଙ୍କ କେକ୍। ତ ଫ୍ରେଣ୍ଡସ୍ କହିବେ ତ ଫ୍ରେଣ୍ଡସ୍ କହିବେ କାହାର କେକ୍ ବେଶୀ ଭଲ ହେଇଛି। ମତେ ତ ଲାଗୁଛି ଦୁଇଟା ଯାକ କେକ୍ ପୁରା ଓକେ ଅଛି। ପ୍ରେସର କୁକରରେ ବି ବଢିଆ ହେଇଛି, ମାଇକ୍ରୋୱେଭରେ ବି ବଢିଆ ହେଇଛି, କିଛି କଥା ନାହିଁ। ଯୋଉଥିରେ ବି ବନେଇଲେ ଚଳିବ, ପ୍ରୋସେସ ସେମ୍, ବହୁତ ଇଜି ୱେରେ ମୁଁ କରିଦେଲି। ଯୋଉଟା ଆମେ ମାନେ ବହୁତ ଆଦରର ସହ ବନେଇବା, ବହୁତ ପ୍ୟାର୍ସେ ବନେଇବା, ସେଟା କେବେ ବି ଖରାପ ହବନି, ନିଶ୍ଚିନ୍ତ ଭଲ ହିଁ ଭଲ ହବ। ମୁଁ ଯେହେତୁ ଛୁଆମାନଙ୍କ ପାଇଁ ବନେଇଛି, ଆମର ଦୁଇଟା ଛୁଆଙ୍କ ପାଇଁ ବନେଇଛି, ତାଙ୍କୁ ମାନେ କେକ୍ଟା ଆମର ବହୁତ ବଢିଆ ହେଇଛି। ତ ସାଙ୍ଗମାନେ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଆଉ ଆମର ଏଇ କେକ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆର ପାଇଁକା ଏ କେକ୍ଟା ଆର ପାଇଁ ରହିଲା, ଆଉ ଏଇଟା ଆମ ଆଦ୍ୟା ପାଇଁ ପାର୍ସଲ। ବାପା କାଲି ପଳେଇବେ ତ ତାଙ୍କ ହାତରେ ଦେଲି, ଆଦ୍ୟାର ଆମର ପାର୍ସଲ ହେଇଗଲା କେକ୍। ତ ତାକୁ ଆମେ ଏଇଟା ଦେଇଦବା, ସେ ଦେଖିକିରି ବହୁତ ଖୁସି ହେଇଯିବ। ଆଉ ଆରର ଆମର ଏଇଟା ରହିଲା, ଆରଟର ଥାଉ, ଆଉ ଆର ଖାଇବ, ତାର ଖାଇବ, ଏଇଟା ଘୋଡ଼େଇ ଦଉଛି। ତ ଦେଖନ୍ତୁ ଟାଇମ ଆସିକିରି 12:10 ହେଲାଣି, ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ ଶୋଇନି ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍ ଟାଇମ ହେଲାଣି ଆସିକି 12:10 ହେଇଗଲାଣି। ଆକ୍ଚୁଆଲି ବାପା କାଲି ପଳେଇବେ, ବାପାଙ୍କ ସାଙ୍ଗେ ଟିକେ କଥା ହଉଥିଲୁ, କାଲି ସକାଳେ ସେ ପଳେଇବେ, ଆଉ ଅଲରେଡି ବହୁତ ରାତି ହେଇଗଲାଣି, ଟାଇମ ଦେଖିଲେ 12:10 ଆସିକିରି ହେଲାଣି। ଆଉ ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଗୁଡ୍ ନାଇଟ୍, ଟେକ୍ କେୟାର।